ସନ୍ଥ ସଜ୍ଜନ ସାଧୁ ବ୍ୟକ୍ତି କିପରି ମୂଲ୍ୟବାନ ହୀରା ସଦୃଶ ହୋଇଥାନ୍ତି ତାହା ଆମେ ଏହି ଭିଡ଼ିଓରେ ଜାଣିବା। ଆଉ ଆମେ ତାଙ୍କରି ପଥକୁ ଅନୁସରଣ କରି ନିଜର ଜୀବନ ପଥକୁ ଗଢ଼ିବା ଏବଂ ସୁନ୍ଦର ମଣିଷଟିଏ ହେଇ ବାହାରିବା। ତେଣୁ ଚାଲନ୍ତୁ ଆମେ ଶୁଣିବା ଆଉ ମନେ ରଖିବା ଆଉ କାମରେ ଲଗେଇବା। ସବୁବେଳେ ଏ ମହାନ ବାଣୀକି ଶୁଣିକି ମନେ ରଖିବା। ଠିକ୍ ଅଛି, ଦେଖିବା ଆମେ ଗୋଟେ ଶ୍ଲୋକ ଶୁଣିବା। ପ୍ରଥମେ ସେ ଶ୍ଲୋକରେ କ'ଣ କହୁଛି, କିପରି ଦୁର୍ଲଭ ସେ ସଜ୍ଜନ ବ୍ୟକ୍ତିମାନେ, ସେ କଥା ଆମେ ଟିକେ ଦେଖିବା। ଶ୍ଲୋକଟି ଏମିତି ଅଛି, ଶୈଳେ ଶୈଳେ ନ ମାଣିକ୍ୟମ୍ ମୌକ୍ତିକମ୍ ନ ଗଜେ ଗଜେ ସାଧବ ନହି ସର୍ବତ୍ର ଚନ୍ଦନମ୍ ନ ବନେ ବନେ। ଆଉ ଥରେ ଶୁଣିବା, ଶୈଳେ ଶୈଳେ ନ ମାଣିକ୍ୟମ୍ ମୌକ୍ତିକମ୍ ନ ଗଜେ ଗଜେ ସାଧବ ନହି ସର୍ବତ୍ର ଚନ୍ଦନମ୍ ନ ବନେ ବନେ। ଅର୍ଥାତ୍ ମଣି ମାଣିକ୍ୟ ଆଦି ବହୁ ମୂଲ୍ୟ ରତ୍ନ ପଥର ଗୁଡ଼ିକ ପାହାଡ଼ ପର୍ବତରୁ ସଂଗୃହୀତ ହୋଇଥିଲେ ମଧ୍ୟ ତାହା ସବୁ ପାହାଡ଼ରୁ ମିଳେ ନାହିଁ। ଗଜମୋତି ନାମକ ଏକ ବିଶେଷ ମୁକ୍ତା ହାତୀ ମୁଣ୍ଡରେ ଥାଏ ବୋଲି କଥା ଅଛି, ହେଲେ ସବୁ ହାତୀଙ୍କ ଠାରୁ ସେ ମୁକ୍ତା ମିଳେ ନାହିଁ। ଏଠାରେ କହିବାର ତାତ୍ପର୍ଯ୍ୟ ହେଲା, ଯାହା ବିରଳ ବହୁମୂଲ୍ୟ ତାହା ସର୍ବତ୍ର ଉପଲବ୍ଧ ନୁହେଁ। ତାହାକୁ ଖୋଜି ସଂଗ୍ରହ କରିବାକୁ ଧୈର୍ଯ୍ୟର ସହିତ ପରିଶ୍ରମ କରିବାକୁ ପଡ଼ିଥାଏ। ସାଧୁମାନଙ୍କ ସମ୍ପର୍କରେ ମଧ୍ୟ ସେଇଆ କୁହାଯାଇପାରେ, ଏ ସାଧୁମାନେ ସବୁବେଳେ ବିରଳ ଅଟନ୍ତି। ସାଧବ ନାହିଁ ସର୍ବତ୍ର, ସବୁଆଡ଼େ ଏମାନେ ଉପଲବ୍ଧ ହୁଅନ୍ତି ନାହିଁ। କେବଳ ସୌଭାଗ୍ୟବନ୍ତ ସଜ୍ଜନ ବିଦ୍ୱାନ ହିଁ ସାଧୁ ଦର୍ଶନ ସତ୍ସଙ୍ଗ ଆଦିର ସୁଯୋଗ ପାଇଥାଏ। ତାଙ୍କ ସଙ୍ଗତି ପ୍ରଭାବରେ ପ୍ରଭାବିତ ହୋଇ ଜଗତ କଲ୍ୟାଣ କାର୍ଯ୍ୟରେ ନିଜକୁ ନିୟୋଜିତ କରିପାରିଥାଏ। ଠିକ୍ ସେହିଭଳି ପବିତ୍ର ସୁଗନ୍ଧଯୁକ୍ତ ଚନ୍ଦନ ବୃକ୍ଷର ଉଦାହରଣ ମଧ୍ୟ ଏଠାରେ ଦିଆଯାଇଛି। ଏ ପୃଥିବୀ ପୃଷ୍ଠରେ ଅନେକ ବଣ ଜଙ୍ଗଲ ଥିଲେ ମଧ୍ୟ ଚନ୍ଦନ ଗଛ ସବୁଠି ଦେଖିବାକୁ ମିଳେ ନାହିଁ। ଦିବ୍ୟ ପବିତ୍ରତାର ପ୍ରତୀକ ଚନ୍ଦନ ସାଧୁତୁଲ୍ୟ ହୋଇଥାଏ, ସବୁବେଳେ ବିରଳ। ତେଣୁ ସେପରି ବିରଳ ବ୍ୟକ୍ତିତ୍ୱମାନଙ୍କୁ ଶୁଦ୍ଧ ମନରେ ଉଚିତ ଅଭ୍ୟର୍ଥନା ଜଣାଇବା ଦ୍ୱାରା ହିଁ ଜଗତର କଲ୍ୟାଣ ସାଧିତ ହୋଇଥାଏ। ତେଣୁ ଆମେ ସେଭଳି ସାଧୁ ସନ୍ଥ ସଜ୍ଜନ ପ୍ରକୃତିର ଲୋକମାନଙ୍କର ସଙ୍ଗତି ଲାଭ କରିବା, ସେମାନଙ୍କୁ କେବେ ତିରସ୍କାର କରିବା ନାହିଁ ଆଉ ଆମର ମଙ୍ଗଳ କରିବା। ସାଧୁ ସନ୍ଥଙ୍କ ନିମିତ୍ତ ବା ସଜ୍ଜନ ବ୍ୟକ୍ତିଙ୍କ ନିମିତ୍ତ ଆଉ ଗୋଟେ ସୁନ୍ଦର ଶ୍ଲୋକ ଅଛି, ତାକୁ ବି ଆମେ ଶୁଣିବା ଆଉ ଟିକେ ବୁଝିବାକୁ ଚେଷ୍ଟା କରିବା। ଯଥା ମଳୟାଚଳ ଗନ୍ଧେନ ଇନ୍ଧନଂ ଚନ୍ଦନାୟତେ ତଥା ସଜ୍ଜନ ସଙ୍ଗେନ ଦୁର୍ଜନ ସଜ୍ଜନାୟତେ। ଆଉ ଥରେ ଶୁଣିବା, ଯଥା ମଳୟାଚଳ ଗନ୍ଧେନ ଇନ୍ଧନଂ ଚନ୍ଦନାୟତେ ତଥା ସଜ୍ଜନ ସଙ୍ଗେନ ଦୁର୍ଜନ ସଜ୍ଜନାୟତେ। ଏଠାରେ ଦୁଷ୍ଟ ଲୋକ ସାଧୁମାନଙ୍କ ସଂସର୍ଗରେ ଆସି କିଭଳି ନିଜର ପ୍ରକୃତି ପରିବର୍ତ୍ତନ କରିଥାଏ ତାହା କୁହାଯାଇଛି। ଠିକ୍ ଅଛି, ତାହେଲେ ବୁଝିବା ସହିତ ଶ୍ଲୋକଟାକୁ। ମଳୟାଚଳ ପର୍ବତର ବାୟୁରେ ବା ଗନ୍ଧରେ ଇନ୍ଧନ କାଠ ମଧ୍ୟ ଚନ୍ଦନ ବୃକ୍ଷରେ ପରିଣତ ହେବା ଭଳି ସାଧୁ ସନ୍ଥ ସଜ୍ଜନମାନଙ୍କ ବ୍ୟକ୍ତିଙ୍କ ସମ୍ପର୍କରେ ଆସି ଦୁଷ୍ଟ ଲୋକ ମଧ୍ୟ ଗୋଟିଏ ସାଧୁର ଗୁଣକୁ ଗ୍ରହଣ କରିବା ଦେଖାଯାଇଛି। ବହୁତ ସାରା ଉଦାହରଣ ମଧ୍ୟ ଅଛି, ଇତିହାସକୁ ଦେଖିଲେ ଆମେ ଜାଣିପାରିବା। ବୁଦ୍ଧଦେବଙ୍କ ସମ୍ପର୍କରେ ଆସି ଅଙ୍ଗୁଳିମାଳ କିଭଳି ପରିବର୍ତ୍ତିତ ହୋଇଯାଇଥିଲା, ଲଣ୍ଡିତ ମସ୍ତିଷ୍କ ହୋଇ ବୁଦ୍ଧଙ୍କର ଅନୁଗାମୀ ବା ଶିଷ୍ୟତ୍ୱ ଲାଭ କରି ଜୀବନର ସାର୍ଥକତା ପ୍ରତିପାଦନ କରିଥିଲା, ତାହା ଆମେ ଜାଣନ୍ତି। ଅଙ୍ଗୁଳିମାଳ ଭୟଙ୍କର ଡାକୁଥିଲା, ସେ ବୁଦ୍ଧଦେବଙ୍କୁ ମାରିବାକୁ ଚେଷ୍ଟା କରୁଥିଲା। ତା ଜୀବନରେ ସେ 100 ଜଣଙ୍କର ଅଙ୍ଗୁଳିକୁ
କାଟି ବେକରେ ମାଳ କରି ବୁଲିବ ବୋଲି ଶପଥ ନେଇଥିଲା। ହେଲେ ବୁଦ୍ଧଦେବଙ୍କ ଦର୍ଶନ ଯେତେବେଳେ ମିଳିଲା ସେ ସବୁ ଭୁଲିଗଲା, ବୁଦ୍ଧଙ୍କର ଶରଣରେ ଆସିଲା ଆଉ ମଣିଷ ମାରିବା ଭଳି ଜଘନ୍ୟ ଅପରାଧକୁ ଛାଡ଼ି ସାଧୁ ସନ୍ଥ ହୋଇପାରିଥିଲା। ଠିକ୍ ସେହିପରି ସଜ୍ଜନମାନଙ୍କ ସଙ୍ଗତି ଲାଭ କରିବାକୁ ସର୍ବଦା ଇଚ୍ଛା କରିବା ଆଉ ନିଜ ଜୀବନରେ ପରିବର୍ତ୍ତନ ଆଣିବାର ପ୍ରଚେଷ୍ଟା କରିବା। ଗୋଟେ ସୁନ୍ଦର ଶ୍ଲୋକ ଶୁଣିବା ସେଇ ସୁପୁତ୍ର ବା ସଜ୍ଜନ ସାଧୁଙ୍କ ବିଷୟରେ। ଏକେ ନାପି ସୁବୃକ୍ଷେଣ ପୁଷ୍ପିତେନ ସୁଗନ୍ଧିନା ବାସିତಂ ତଦ୍ବନଂ ସର୍ବଂ ସୁପୁତ୍ରେନ କୁଳଂ ତଥା। ଆଉଥରେ ଶୁଣିବା। ଏକେ ନାପି ସୁବୃକ୍ଷେଣ ପୁଷ୍ପିତେନ ସୁଗନ୍ଧିନା ବାସିତಂ ତଦ୍ବନଂ ସର୍ବଂ ସୁପୁତ୍ରେନ କୁଳଂ ତଥା। ସଦ୍ଗୁଣ ସମ୍ପନ୍ନ ବ୍ୟକ୍ତିଙ୍କର ପ୍ରଶଂସା ଏଠାରେ କରାଯାଇଛି। ଯେପରି ସୁଗନ୍ଧିତ ପୁଷ୍ପଯୁକ୍ତ କେବଳ ଗୋଟିଏ ବୃକ୍ଷର ଉପସ୍ଥିତିରେ ସମ୍ପୂର୍ଣ୍ଣ ବନଭୂମି ଆନନ୍ଦିତ ହୋଇଥାଏ, ସେହିପରି ସୁଗୁଣ ସମ୍ପନ୍ନ ପୁତ୍ରର ଯଶ ଗୌରବରେ ବଂଶ ପରିବାର ତଥା ସମାଜ ମଧ୍ୟ ଗୌରବାନ୍ୱିତ ହୋଇଥାଏ। ସୁଗୁଣ ସମ୍ପନ୍ନ ପୁତ୍ର ବା ବାଳକଟି ଯେ ବିନା ବିଦ୍ୟା ଅଧ୍ୟୟନରେ ଏପରି ଯଶସ୍ୱୀ ହୋଇପାରିଛି ତାହା ମଧ୍ୟ ଭାବିବା ଭୁଲ। ଏଥିପାଇଁ ସେ ନିଶ୍ଚୟ କଠିନ ପରିଶ୍ରମ କରି ଗୁରୁ ଗୃହରେ ରହି ଦୀର୍ଘ ଦିନ ପର୍ଯ୍ୟନ୍ତ ବିଦ୍ୟାଭ୍ୟାସ କରିଥିବ ଏବଂ ପରେ ସଫଳତା ଲାଭ କରିଥିବ। ତେଣୁ ସେହି ବାଳକଟି ପରି ମାନବ ମାତ୍ରେ ସମସ୍ତେ ବିଦ୍ୟାକୁ ବୁଝିବା ଦରକାର, ବିଦ୍ୟାର ମହତ୍ତ୍ୱ ବୁଝିବା ଦରକାର ଆଉ ବିଦ୍ୟା ଲାଭ କରି ନିଜେ ଜଣେ ବିଦ୍ୱାନ ହେଇ ନିଜର ସମାଜର ନିଜ ପରିବାରର ନାମ ଉଜ୍ଜଳ କରିବା ସଙ୍ଗେ ସଙ୍ଗେ ଦେଶ ଜାତିର ମାନକୁ ଉନ୍ନତ କରିବାକୁ ଚେଷ୍ଟା ବା ପ୍ରୟାସ କରିବା ଉଚିତ। ଆଉ ଗୋଟେ ସୁନ୍ଦର ଶ୍ଲୋକ ଅଛି, ଦେଖିଦେବା ଟିକେ। ଏକା ନେପି ସୁପୁତ୍ରେଣ ବିଦ୍ୟାଯୁକ୍ତେନ ସାଧୁନା ଆହ୍ଲାଦିତଂ କୁଳଂ ସର୍ବଂ ଯଥା ଚନ୍ଦ୍ରେଣ ସର୍ବରି। ଠିକ୍ ସେହିପରି ରାତିର ଅନ୍ଧକାର ହରଣ କରିବାକୁ କେବଳ ଚନ୍ଦ୍ର ହିଁ ସମର୍ଥ ଅଟେ। ସେ କାର୍ଯ୍ୟ ହଜାର ହଜାର ତାରା ଏକ ସଙ୍ଗେ ଚେଷ୍ଟା କଲେ ମଧ୍ୟ କରିପାରନ୍ତି ନାହିଁ। ଠିକ୍ ସେହିପରି ସଦ୍ଗୁଣଯୁକ୍ତ ବିଦ୍ୱାନ ସଚ୍ଚରିତ୍ର ସୌମ୍ୟ ଭାବାପୂର୍ଣ୍ଣ ପୁତ୍ରର ଯଶ ଗୌରବ ପୁରା ବଂଶ ପରମ୍ପରାକୁ ଗୌରବାନ୍ୱିତ କରିଥାଏ। ତେଣୁ ରାତ୍ରିର ଅନ୍ଧକାର ସମସ୍ତଙ୍କୁ ଅପ୍ରିୟ ଲାଗିଲା ପରି କୁପୁତ୍ର ସମସ୍ତଙ୍କ ପାଇଁ ଅପ୍ରିୟର କାରଣ ହୋଇଥାଏ। ତେଣୁ ଏହି ଚରିତ୍ରହୀନ କୁପୁତ୍ର ଜନ୍ମ 100 କୁପୁତ୍ର ଜନ୍ମ ହେବା ଅପେକ୍ଷା ଗୋଟିଏ ସୁସନ୍ତାନ ବଂଶ ପାଇଁ ଅତି କଲ୍ୟାଣକର ଅଟେ। ସୁନ୍ଦର ଶ୍ଲୋକ ଶୁଣିବା ଆଉ ଶେଷ କରିବା ଏ ଭିଡ଼ିଓଟି। ବରମେକୋ ଗୁଣୀ ପୁତ୍ରୋ ନିର୍ଗୁଣଶ୍ଚ ସତୈରପି ଏକଶ୍ଚନ୍ଦ୍ର ତମୋହନ୍ତି ନ ଚ ତାରା ସହସ୍ରଚ। ଅର୍ଥାତ୍ ଶତ ସଂଖ୍ୟକ ପୁତ୍ର ସନ୍ତାନ ଲାଭ କରି ଯେଉଁମାନେ ସୌଭାଗ୍ୟର ଅଧିକାରୀ ହେବାକୁ ସ୍ୱପ୍ନ ଦେଖୁଥିଲେ, ଆମର ଶାସ୍ତ୍ର ପୁରାଣ ଆଦିରେ ସେମାନଙ୍କୁ ସନ୍ତାନମାନଙ୍କୁ ଆଶା ଅନୁରୂପ ପ୍ରଶଂସା ମିଳିନାହିଁ। ଯେପରି କୌରବମାନଙ୍କର ଶତପୁତ୍ର ଥାଇ ମଧ୍ୟ ପାଣ୍ଡବମାନଙ୍କ ଠାରୁ ହାରିଯାଇଥିଲେ, ଅହଙ୍କାର ସ୍ୱଭାବ ଯୋଗୁଁ ଏପରି ହୋଇଥିଲା। ତେଣୁ ଏପରି ଅନେକ ଉଦଣ୍ଡ ଅବିବେକୀ ପୁତ୍ର ଅପେକ୍ଷା ଗୋଟିଏ ପୁତ୍ର ଶ୍ରେଷ୍ଠ। ଯେପରି ଗୋଟିଏ ଚନ୍ଦ୍ର ଆକାଶର କାଳିମାକୁ ଦୂର କରି ଆଲୋକର ଧାରା ପ୍ରବାହିତ କରିଥାଏ, ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟକ ତାରକା ତାହା କରିପାରନ୍ତି ନାହିଁ। ଠିକ୍ ସେହିପରି ଗୋଟିଏ ପୁତ୍ର ଗୁଣୀ ପୁତ୍ର ସେ ହିଁ କୁଳର ଉଜ୍ଜଳ କରିଥାଏ, କୁଳ ନାମ ରଖିଥାଏ 100 ପୁତ୍ର ଅପେକ୍ଷା। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ, ସମସ୍ତଙ୍କୁ ସେୟାର କରିବା।